ଆମର ଅଘି ଜଳା ହବ ବୋଲି କୁଟା ନିଆ ହଉଛି। ଆଉ ମଉସା ଆମର କୁଟା ନଉଛନ୍ତି, ଏ ଛୁଆ ବି ଆମର କୁଟା ନଉଛନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଅଘି ଜଳା ହବ ବୋଲି। କୁଟା ନେଇକି ସମସ୍ତଙ୍କ ଘରୁ କିଛି କିଛି କୁଟା ନେଇକି ସେଠି ମାନେ କୁଟା ମାନେ ନଡା ସେଠି ଏକାଠି କରିବେ। ଏକାଠି କରିସାରିଲା ପରେ ଆମର ଅଘିଟା ଜଳା ହବ। ଆଜି ବି ଜହ୍ନ ଦେଖନ୍ତୁ, ଜହ୍ନ ପୁରା ଆଜି ପୁନେଇଟା ନା, ସେଥିପାଇଁ ଜହ୍ନ ବି ବହୁତ ବଢିଆ ଆସିଛି, ବହୁତ ସୁନ୍ଦର ଦେଖା ହଉଛି। ଆସ ଆସ, ଆମେ ଏବେ ଯାଉଛୁ ଅଘି ପଡିଆକୁ, ଯୋଉଠି ଅଘି ଜଳା ହବ। ଆଉ ଇଏ ଆମ କୁଟା ନେଇକି ଯାଉଛି ଆମ ସବୁଠାରୁ ଟିକି ପୁଅ। ହାଇ କହିଦେ। ଆମର ପିଲାମାନେ ସବୁ ରେଡି ହେଇଗଲେଣି, ଦେଖନ୍ତୁ ଇଏ ଗୋଟେ ଆଣିଛି ଟାୟାର, ଇଏ ଟାୟାର ଧରିଛି, ଇଏ ଗୋଟେ ସୋଲ ଧରିଛି ଆମର। ଆଉ ଏମାନେ ସବୁ ଇଏ ସବୁ କଣ, ଏଇଟା କଣ? ଏଟା ହେଲା ବଲ୍, ଯୋଉଟା କି କିରୋସିନରେ ବୁଡା ହେଇଛି, ଖେଳା ହବ। ଆଉ ଇଏ ଆମର ଶୁଭମ। ଆଉ ସବୁ ପିଲାମାନେ ସବୁ ଆସୁଛନ୍ତି, ଏବେ କିଛି ହେଇନି, ସମସ୍ତେ ଆସିବେ। ଆଉ ଇଏ ଦେଖନ୍ତୁ ଆମ ଗାଁର ଜଣେ ପୁରୁଖା ଲୋକ, ଇଏ ବି ଧରିକି ଆସୁଛନ୍ତି। ସବୁ ଆଣିକି ପକେଇବେ, ସମସ୍ତଙ୍କ ଘରୁ ସମସ୍ତେ କିଛି ନା କିଛି ଆଣିକି ଏଠି ପକେଇବେ। ପକେଇ ସାରିଲା ପରେ ଆମର ଅଘି ଲାଷ୍ଟକୁ ଜଳା ହବ। ଆମର ଦେହୁରୀ ଯିଏ ସିଏ ଆସି ପୂଜା କରିବେ, ପୂଜା କରିସାରିଲା ପରେ ଆମର ଏଠି ଜଳା ହବ। ବହୁତ ସୁନ୍ଦର, ମାନେ ପୁରୁଣା ସ୍ମୃତି କି ମନେ ପକେଇ ଦିଏ, ବହୁତ ବଢିଆ ଲାଗେ। ଛୁଆ ସବୁ ଆମର ଧରିକି ଦୌଡିଛନ୍ତି, ନିଆଁ ନଗେଇବାରେ ବ୍ୟସ୍ତ। ଅଳିଆ ଆବର୍ଜନା ସବୁ ପୋଡିଦେବେ ଆଜି। ବେ ବଲ୍ କଣ ଗଲା? ବଲ୍ ସଇଲା? ଲିଭିଗଲା ବଲ୍ ଟି, ଫିଙ୍ଗି ଫିଙ୍ଗି ଛୁଆ ମାନେ ଲିଭେଇ ଦେଇଛନ୍ତି। ଏବେ ପୁଣି ନିଆଁ ଲଗା ହବ। ଫିଙ୍ଗ ଫିଙ୍ଗ ଉପରକୁ, ଏଟା ଧରି ପାରୁନୁ ଭାଇ। पूरा एरिया पूरा जाली पकेलेनी, जोठी की हमर अलिया आवर्जना सुखिला बुदा बुदा अच्छी से पूरा जाली सफा कर दौरान। जो पाखापाखि घर द्वारा किसी ना पूरा पड़िया से पे आजिका दिन में बहुत मस्ती करती, बल फल बन बहुत बढ़िया एंजॉय करती पे। पुलिस बलटा लगे व्यस्त। पूरा पिला माने पूरा आज जाली पूरा से नड़ा पूरा सफा करदेवे। पूरा एक्साइटमेंट हेकी तार चिल्लौछ। सेपटे दी जण दुर्वृत्त निया लगौछंती। लास्ट आम अगिटा जो जड़ा हम तल देखा हम पूरा सफा, झाड़ा बसिया सुविधा होगा।
देखो गोटे अविस्कल्पनीय अविस्मरणीय घटना नुहे तो कौन जो निआर हम सबुदिन रोषे कर भात खाऊ से निआर छुआ कौन खेलिया दरकार केते ठीक एटा देखो से छुआ कौन देखो से छुआ मोहाल मांडा ଆଉ କିଛି କୁହ। ଖୁଣ୍ଟରେ ପଡିବ ରେ। ଆମ ନାଣ୍ଡି ଆସୁଛନ୍ତି ହାତରେ କୁନି କୁନି ହାତରେ ଟିକି ଟିକି କୁଟା ଧରିକି ଆସୁଛନ୍ତି ନାଣ୍ଡି ତାଙ୍କ ସହିତ ଆମର ଅଛନ୍ତି ଜାଗରି। এইটা আনছো না এইটা এইটা ଛୁଆ ମାନେ ଆମର ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ଯେହେତୁ ଆମର ଗୋଟେ ବଲ୍ ଖେଳ ହଉଛି ମୁଁ ଚଢି ଯାଇଛି ଆଙ୍କ ଗୋଡ ଉପରେ ସୁନ୍ଦରୀ ଆସିକି ପହଞ୍ଚି ଯାଇଛନ୍ତି। ये देखंतु हमरा आज शिपु भाई तू भाई कौन खेल खेल ना नहीं बहुत बढ़िया लगुच बहुत एक्साइटमेंट मत लगुच माने पुराना पुरांतर जिनस गुड़ा देखते मिलूँ कहीं जहाँ हूँ मुझे थैंक यू दूसरी जो भाई मैंने यही पुराणिक वार्ता को आगे नहीं बहुत बहुत अशेष अशेष धन्यवाद दूसरी ये कही मो वक्तव्य शेष। जय हिंद भारत माता की हरी बोला हरी बोला पाना पत्र हो जाଉଛି फटा दिटा लगा सामने मोहाल मांडा सॉरी सॉरी दिन This is the uncle. बेटा कौन मनीष बड़ा अंकल हमरे ढिम करनो टिए बेटा कोला सकाळी ଏବେ ଆମର ସବୁ ଯେଉଁମାନେ ବାଇଗଣ ଫାଇଗଣ ଧରିଛନ୍ତି ସେମାନେ ବାଇଗଣ ପକେଇବେ ଅଘିକି ଏବଂ ବାଇଗଣ କଥାରେ ଅଛି ଅଘିରେ ବାଇଗଣ ପୋଡ଼ା ହେଇଥିଲେ ସେ ବାଇଗଣକୁ ଖାଇଲେ ମାନେ ଦେହ ଚର୍ମ ରୋଗ କିଛି ହୁଏ ନାହିଁ ଗୋଟେ ମାନ୍ୟତା ଅଛି ଆଉ ସମସ୍ତେ ଏବେ ବାଇଗଣ ଫିଙ୍ଗୁଛନ୍ତି ଅଘିକି।